ନମସ୍କାର ସମସ୍ତଙ୍କୁ। ଆଜି ଯେମିତି ଆମେ ଜାଣିଛେ କି ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣଙ୍କୁ, ଲକଡାଉନର ସମୟ ଚାଲିଛି, ତେଣୁକରି ଆମେ ସମସ୍ତେ ବାହାରକୁ ଯାଇ ରାକ୍ଷୀ କିଣିବା ଅପେକ୍ଷା ଯଦି ନିଜେ ଘରେ ରାକ୍ଷୀ ତିଆରି କରିପାରିବା, ତାହେଲେ ମୋତେ ଲାଗୁଛି ବହୁତ ଭଲ ଜିନିଷଟେ ଗୋଟେ ହେବ। ତ ସମସ୍ତେ ଆମେ ତ ଏତେ ଜିନିଷ ବାହାରୁ ବି କିଣାକିଣି କରିପାରିବାନି। ଖୁବ୍ କମ୍ ଜିନିଷରେ କେମିତି ସୁନ୍ଦର ରାକ୍ଷୀଟେ ତିଆରି କରିପାରିବା, ମୁଁ ଆଜି ଶିଖେଇବି ବୋଲି ଭାବୁଛି। ଆଶା କରୁଛି ସମସ୍ତେ ଶିଖିପାରିବେ, କାରଣ ମୁଁ ବହୁତରୁ ବହୁତ ସହଜ ଉପାୟରେ ଗୋଟେ ଶିଖିଛି। ଆଉ ଏଇ ରାକ୍ଷୀଟି କରିବା ପାଇଁ ହେଲେ ଆମେ ଘରେ ଥିବା ଜିନିଷ ହିଁ ସବୁ ବ୍ୟବହାର କରିବା। କିଛି ବି ମୁଁ ଆଦେହରେ ଖର୍ଚ୍ଚ କରିନି ବିଶେଷ। ସାଧାରଣତଃ ଯେଉଁ ଜିନିଷ ଘରେ ହିଁ ଥାଏ, ଆମେ ସେଇ ଜିନିଷରେ ମୁଁ ରାକ୍ଷୀ ତିଆରି କରିଛି। ବହୁତ ସିମ୍ପଲ୍ ବି ହେଇଛି ଏଇ ରାକ୍ଷୀଟି, ତେଣୁକରି ଆଶା କରୁଛି ଯେ ସମସ୍ତେ ୟାକୁ କରିପାରିବେ। ଯେମିତି ଆପଣମାନେ ଦେଖୁଛନ୍ତି, ଏଇଠି ଅଛି ମୋ ପାଖରେ ଦୁଇଟି ରାକ୍ଷୀ, ଯେଉଁ ରକ୍ଷାବନ୍ଧନ ସୂତା କହନ୍ତି। ଏଇଟା ଆମର ପ୍ରାୟତଃ ସମସ୍ତଙ୍କ ଘରେ, ଠାକୁର ଘରେ ଏଇ ସୂତା ଥାଏ ସମସ୍ତଙ୍କର। ତ ମୁଁ ଦୁଇ ପ୍ରକାର ସୂତା ନେଇଛି। ଆପଣ ଗୋଟେ ପ୍ରକାର ସୂତା ବି ନେଇପାରନ୍ତି, ସେମିତି କିଛି ନାହିଁ। ତ ମୁଁ ଯେଉଁ ରକ୍ଷାବନ୍ଧନ ସୂତା କହନ୍ତି, ମୁଁ ସେଇ ସୂତା ନେଇଛି। ଏଇଟା ଠାକୁର ଘରେ ସମସ୍ତଙ୍କର ଥାଏ। ତ ତା ସହିତ ମୁଁ ସେମିତି କିଛି ନେଇନି ବିଶେଷ। ଗୋଟେ ଏମିତି ମୋ ପାଖରେ ଗୋଟେ ଥିଲା, ଗୋଟେ ଷ୍ଟୋନ୍ଟେ, ଯେଉଁଟା ମୁଁ ୟୁଜ୍ କରିବି ବୋଲି ନେଇଛି ସାଙ୍ଗରେ। ଆଉ ବାକି ଆମର ଅଠା, ଏସବୁ ଜିନିଷ ଦରକାର। ତ ଷ୍ଟାର୍ଟ କରିବା ରାକ୍ଷୀ। ଏଇଟା ବର୍ତ୍ତମାନ ଆମକୁ ଏଇଟା ଆବଶ୍ୟକ ନାହିଁ, ଆମେ ଏଇଟା ସାଇଡ଼ରେ ରଖିଦେବା। ପ୍ରଥମେ ଆମେ ତିଆରି କରିବା ରାକ୍ଷୀ। ଷ୍ଟାର୍ଟ। ପ୍ରଥମେ ରାକ୍ଷୀଟାକୁ ତିଆରି କରିବାକୁ ହେଲେ ଆମେ ଏ ରାକ୍ଷୀଟିକୁ ଏମିତି ହାତରେ ଧରି ସୂତା ପାଇଁ ତାକୁ ଆମେ ଗୁଡ଼େଇବା। ପ୍ରଥମେ ସୂତାଟିକୁ ଆରାମସେ ଆପଣ ଏଇ 4 ଆଙ୍ଗୁଳି ୟୁଜ୍ କରିକିରି ରାକ୍ଷୀଟିକୁ ଗୁଡ଼େଇବେ, ଯେମିତି ମୁଁ କରୁଛି ଦେଖ। ଆଙ୍ଗୁଠିକୁ ଇଏ କରିକିରି ଚାରିପଟେ ଏମିତି ଗୁଡ଼େଇବାଟା କିଛି ମେରୁନ୍ ରଙ୍ଗ ଥାଏ, ତାପରେ ପୁଣି ଆମର ୟେଲୋ କଲର୍, ଯେଉଁଟା ହଳଦିଆ ରଙ୍ଗ ଆମେ କହୁ। ଦୁଇଟି ଅତି ଶୁଭ ରଙ୍ଗ ମାନାଯାଏ। ମାନେ ଠାକୁର ପୂଜା ମାନଙ୍କରେ ସାଧାରଣତଃ ହଳଦୀ ସିନ୍ଦୁର ଯେମିତି ୟୁଜ୍ କରୁ, ସେମିତି ଏ ଦୁଇଟି ସେଇ କଲର୍ ହେଇଥାଏ। ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ଏଇ ସୂତା ଆପଣମାନଙ୍କୁ ଘରେ ଘରେ ମିଳିଯିବ। ତ ଏଇଟା ସାଧାରଣତଃ ଠାକୁର ଘରେ ଥାଏ ସମସ୍ତଙ୍କର। ଯଦି ନଥିବ ବି, ଏଇ ସୂତା ଗୋଟେ ଆମେ କିଣିବାରେ ଯାହା ଟିକେ ଖର୍ଚ୍ଚ ହେବ, ପ୍ରାୟତଃ ଥାଏ। ଓଡ଼ିଆ ଘରମାନଙ୍କରେ ଏଇଟା ଥାଏ ସମସ୍ତଙ୍କର। ଅଧିକ ନେବା, ରାକ୍ଷୀଟା ଆମର ସେତେ ସୁନ୍ଦର ଦେଖାଯାଏ। ଠିକ୍ ଅଛି, ଏତିକି ଆମେ ନେବା। ଏଇଠୁ ମୁଁ ସୂତାଟିକୁ ଟିକେ କାଟି ଦେଉଛି। ବର୍ତ୍ତମାନ ଏ ସୂତା ଆମର ଦରକାର ନାହିଁ। ତାପରେ ଆମେ କ'ଣ କରିବା? ଏଇଠି ଯେଉଁ ସୂତା ଦୁଇଟି ମୁଣ୍ଡ ଅଛି, ତାକୁ ଆମେ ଟିକେ ଭିତରେ ପୁରେଇକି ଏମିତି ମିଶାଇ ଦେବା। ଦୁଇଟା ଯାକ ପଟ ଗୁଡ଼ା ପୁରା ମିଶାଇ ଦେଇକି ଏଇ ସୂତାକୁ ଆମେ ଏଇଠି ଏମିତି ବାନ୍ଧିଦେବା। ଆମେ ଧରିକି ତାକୁ ଏମିତି ଗୁଡ଼ଉଥିଲେ ନା, ତ ଦୁଇଟାକୁ ଧରିକି ଆମେ ଏଇଟାକୁ ଏମିତି ବାନ୍ଧିଦେବା। ଏଠି ପକାଇଲା ପରେ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ଫାଙ୍କଟି ଥିଲା, ଆମେ ଚେଷ୍ଟା କରିବା କଇଁଚିରେ ଏସବୁ ସୂତା ଗୁଡ଼ାକୁ ଏଇ ସାଇଡ଼ରୁ ଆମକୁ କାଟିଦେବା। ଧୀରେ ଧୀରେ ଏମିତି ଉପରକୁ ନେଇକି ଏଠି ଏମିତି କାଟିଦେବା। ସେମିତି ଏପଟ ପଟ ବି ଆମେ ତାକୁ କାଟିଦେବା। ଯେହେତୁ ଅଧିକା ଗୁଡ଼େ ଆମେ ଗୁଡ଼େଇଛେ, ତେଣୁକରି ତାକୁ ଟିକେ ଆମକୁ କାଟିବାକୁ ଟାଇମ୍ ଲାଗିବ। ବର୍ତ୍ତମାନ ମୁଁ ପୁରା କାଟି ଦେଇଛି। ତ ବାନ୍ଧି ଦେଇଛି ଯେହେତୁ, ସେ ବହୁତ ବଢ଼ିଆ ସେ ରହିବ ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ତାକୁ ଆମେ ଏମିତି ଟିକେ ତଳେ କାଢ଼ି ଦେବୁ। ଦେଖନ୍ତୁ, ତାକୁ ଆମେ କ'ଣ କରିବା? ଏଇଠି ମୁଁ ଆଗରୁ ଗୋଟେ ପେପରଟେ ଏମିତି ଗୋଲ କରିକି କାଟିକି ରଖିଛି। ନର୍ମାଲ୍ ଟିକେ ମୋଟା ପେପର୍ ନେବା, ଯେଉଁ ଖାତା ଫାତା ଗୁଡ଼ାରେ ଆମର କଭର୍ ଆସେ, ସେମିତି ଗୋଟେ ପେପରରୁ ଆମକୁ ଏମିତି ଗୋଲ କରିକି କାଟିକି ରଖିଥିବେ। ଆମେ ବର୍ତ୍ତମାନ ଏଇ ପେପରରେ ଟିକେ ଅଠା ଲଗାଇଦେବା। ପରେ ଏଇ ସୂତାଟିକୁ ଆମେ କ'ଣ କରିବା ନା ତା ଉପରେ ଏମିତି ଦେଇଦେବା। ଯେକୌଣସି ପଟରେ ଆପଣଙ୍କୁ ଯେଉଁ ପଟଟି ଭଲ ଲାଗୁଥିବ ସେଇ ପଟେ ଏମିତି ଏ କାଗଜଟିକୁ ମଝି ମଝି କରିକି ଏମିତି ଚିପକେଇ ଦେବେ। ଏମିତି ଚାପିଦେଲା ପରେ ଆମେ ତାକୁ ଭଲ ଭାବରେ ଏମିତି ପ୍ରେସ୍ କରିଦେବା। ପ୍ରେସ୍ କରିଦେଲେ ଆପଣଙ୍କ ଉପରକୁ ଏମିତି ରହିଯିବ, ଚାରିପଟକୁ ଖେଳେଇକି। ଏଇ ଯେଉଁ ସାଇଡ଼୍ରେ ବି ଆମେ ଅଠା ଦେଇଥିଲେ, ସୂତା ଗୁଡ଼ା ଭଲସେ ଲାଗି ବି ଯିବ ସେଇଠି। ତାପରେ ଆମେ କ'ଣ କରିବା, ଏଠି ଲାଗିଗଲା ଫଳରେ ଆମକୁ ଗୋଟେ ସେପ୍ ମିଳିଗଲା ଏଠି ସୁନ୍ଦର ସେ ଗୋଟେ। ତାପରେ ଆମେ କ'ଣ କରିବା ନା ଏଇଟା ଏମିତି ଓଲଟେଇକି ଧରିକି ଦେଖିବା, ଯେଉଁଗୁଡ଼ା ଟିକେ ବଡ଼ ଅଛି ତ ତାକୁ ଆମେ ଆରାମସେ ଏମିତି କାଟିକି କାଟିଦେବା। ଯେଉଁଟା ବି ଆପଣଙ୍କୁ ଅଧିକା ହେଇଛି ବୋଲି ଲାଗୁଛି, ଯେଉଁ ପଟେ ବି ଆପଣ ତାକୁ ଏମିତି କାଟି ଦେଇପାରନ୍ତି। ଦେଖନ୍ତୁ, ଏଠି କାଟିଲା ପରେ ବି ଏଠି ଟିକେ ରହିଯାଉଛି। ପୁରା ସ୍ଲୋ ଭିଡ଼ିଓ ବି କରିଛି ଯେ ଆପଣମାନେ ଯେମିତି ଟେକ୍ନିକ୍ କରି ଜାଣିପାରିବେ। ସାଧାରଣତଃ ଭିଡ଼ିଓ ମାନଙ୍କରେ ଦେଖାଯାଏ ଯେ ବହୁତ ସ୍ପିଡ଼ ସ୍ପିଡ଼ରେ ଏଇ ଜିନିଷଟା ଚାଲିଛି, ଆପଣମାନେ ଠିକ୍ସେ ଜାଣି ବି ପାରନ୍ତିନି। ତ ତେଣୁକରି ମୁଁ ଆକୁ ସ୍ଲୋ ଭିଡ଼ିଓ କରିଛି, ଯାହାଦ୍ୱାରା କି ଆପଣମାନେ ଠିକ୍ସେ ବୁଝିପାରିବେ ଜିନିଷଟା, ଯେ କେଉଁଠି କ'ଣ ଅସୁବିଧା ହେଉଛି। ଆପଣ ଯଦି ନିଜେ ବି କରିବେ, ବହୁତ ଗୁଡ଼ାଏ ଜିନିଷ ଜାଣିପାରିବେ ଯେ କେଉଁଠି ଭୁଲଟା ରହୁଛି। ଏମିତି ତ ଆମେ ଭିଡ଼ିଓ ଦେଖିକି ଶିଖିଯିବା, କିନ୍ତୁ ଠିକ୍ କଲାବେଳକୁ ପ୍ରୋବ୍ଲେମ୍ ଗୁଡ଼ା ଜଣାପଡ଼େ। ତାକୁ ମୁଁ ଚାରିପଟୁ କାଟିକି ସମାନ କରିଦେଇଛି। ଏମିତି ଛୋଟ ପିସ୍ଟା କାଟିକି ରଖିଛି ଏମିତି। ଆଉ ଗୋଟେ ଦେଖନ୍ତୁ, ଏଠି ଗୋଟେ ଛୋଟ ପିସ୍ଟା ମୁଁ ଏମିତି କାଟିକି ରଖିଛି। ଏଇ କାଗଜଟିକୁ ଆମେ ଏଠି ଥୋଇବା। ଆଉ ଗୋଟେ ମୁଁ ଯେଉଁ ଆପଣଙ୍କୁ ଏଇ ସୂତାଟି ଦେଖେଇଥିଲି, ଦୁଇ ପ୍ରକାର ସୂତା ଦେଖେଇଥିଲି, ଆମେ ଏଇ ସୂତାରୁ ଏମିତି ତିଆରି କଲେ। ଆଉ ଗୋଟେ ସୂତା ଯେ ଯଦି ନଥାଏ ବି ଆପଣଙ୍କ ପାଖରେ, ଗୋଟିଏ ପ୍ରକାର ସୂତାରେ ବି ହେଇପାରିବ। ମୋ ପାଖରେ ଥିଲା ଦୁଇ ପ୍ରକାର, ତ ମୁଁ ଏମିତି ଆପଣଙ୍କୁ ଶିଖେଇଦେଲି। ତ ଏଇ ସୂତାରୁ କ'ଣ କରିବା, ଆମେ 3 ଖଣ୍ଡ କାଟିବା, ଯେମିତି ଆମକୁ ହାତରେ ବାନ୍ଧିବାକୁ ଯେତିକି ଦରକାର। ତ ଆମେ ସାଧାରଣତଃ ଏତିକି ଲମ୍ବା ହେଲେ ହାତରେ ବାନ୍ଧିବାକୁ ହେବ, ତ ଏମିତି ଆମେ 3ଟା ପିସ୍ କାଟି ନେବା। 3 ଭାଗ କରିକି ଆଧରୁ ଆମେ କାଟି ନେବା। କାଟିଲା ପରେ ତାକୁ ମୁଁ ଦେଖନ୍ତୁ ଏଠି କରିଦେଇଛି, ଆପଣଙ୍କୁ ଦେଖାଉଛି। 3 ପିସ୍ କରିକି କାଟିଲା ପରେ ସେ 3ଟା ଖଣ୍ଡକୁ ଏମିତି ଆମେ ଜଏଣ୍ଟ କରିକି ଧରିବା। ଜଏଣ୍ଟ କଲା ପରେ ଏଠି ତା ମୂଳରେ ଗୋଟେ ଗଣ୍ଠି ପକାଇବା, ଏଇଟା ସାଧାରଣତଃ ସମସ୍ତେ ଜାଣିଥିବେ। ତାପରେ ତାକୁ ଯେମିତି ଆମେ ଚୁଟି ଯେମିତି ବେଣୀ ପକାଉଛେ, 3ଟା ଫୋଲ୍ଡ ଧରିକି କ୍ରସ୍ କରିକି ଯେମିତି ଏମିତି ଏମିତି ବେଣୀ ପକାଉଛେ ଆମେ, ସେମିତି ମୁଁ ଆଧରେ ବେଣୀ ପକାଇକି ରଖିଦେଇଛି। ଏଇଟା ବହୁତ ଟାଇମ୍ ଲାଗିବ ବୋଲି ମୁଁ ଆଗ ବେଣୀ କରିକି ଆଧରେ ରଖିଦେଇଛି, ଏଇଟା ସମସ୍ତେ ଦେଖିପାରୁଥିବେ। ତ ଏତିକି ବଡ଼ ହେଲେ ଆମର ହାତରେ ପିନ୍ଧିବା ପାଇଁ ଏଇଟା ହେଇଯିବ ବହୁତ ସୁନ୍ଦର ସେ। ତ ମୁଁ ସେଥିପାଇଁ 3 ଖଣ୍ଡ ସୂତାକୁ ନେଇକି ତାକୁ ଗୋଟେ ଏମିତି ଗଣ୍ଠି କରିଦେଲି। ତାପରେ ତାକୁ ଆମେ ଯେମିତି ମୁଣ୍ଡରେ ବେଣୀ ବାନ୍ଧୁଛେ, ସେମିତି ଆକୁ ବେଣୀ କରି କରିକି ନେଇକି ଶେଷରେ ବି ଏମିତି ଟିକେ ବାନ୍ଧିକି ଏଠି ଗୋଟେ ଗଣ୍ଠି ଦେଇଛି। ଯଦି ଆପଣଙ୍କ ପାଖରେ ଘରେ କିଛି ମାଳି ଥାଏ ବି, ଏଇଠି ଆପଣ ଗଣ୍ଠି ପରେ ଗୋଟେ ଗୋଟେ ସୁନ୍ଦର କଲର୍ର ମାଳି ବି ଦେଇପାରିବେ, ଏଇଟା ଭଲ ଲାଗିବ। ତ ବାସ୍ ଏଇଟା ମୁଁ କରିଦେଇଛି। ତ ଆମେ ବର୍ତ୍ତମାନ କ'ଣ କରିବା, ମୁଁ ଯେଉଁ ଷ୍ଟୋନ୍ଟି ରଖିଥିଲି ଆପଣଙ୍କୁ ଦେଖାଇଥିଲି, ସାଧାରଣତଃ ଆମର ଡ୍ରେସ୍ ମାନଙ୍କରେ ଆସେ, ଲୁଗାପଟାରେ ଲାଗିଥାଏ ଏମିତି ଷ୍ଟୋନ୍ ଗୁଡ଼ାକ, ଆମେ ତାକୁ ଛିଣ୍ଡେଇକି ଫୋପାଡ଼ି ଦେଉ। ନ ଫୋପାଡ଼ିକି ଏମିତି ରଖିଥିଲେ ବି ଆମକୁ ରାକ୍ଷୀ ତିଆରି କରିବା ହେବ, ନହେଲେ ଆପଣ ନୂଆ ବି କିଣିପାରିବେ, କିଛି ନାହିଁ। ତ ବର୍ତ୍ତମାନ ଏଇ ଉପର ପଟରେ ମୁଁ କିଛି ଅଠା ଦେବି। ପରେ ମୁଁ ଷ୍ଟୋନ୍ଟିକୁ ଆକୁ ଏଇଠି ଚାପିକି ଲଗେଇଦେବି। ଷ୍ଟୋନ୍ର ତଳପଟରେ ଯେମିତି ପ୍ଲେନ୍ ଥିବ, ପ୍ଲେନ୍ ଥିଲେ କ'ଣ ହୁଏ ନା ଏଇଟା ଲାଗିବାରେ ସୁବିଧା ହୁଏ, କିଛି ଅସୁବିଧା ହୁଏନି। ତାକୁ ଆମେ ଶୁଖିବା ପାଇଁ ଟିକେ ରଖିଦେବା। ବର୍ତ୍ତମାନ ଦେଖିବେ ଏଇ ଯେଉଁ ଦଉଡ଼ିଟା ଆମେ କରିଛେ, ଏଇ ଦଉଡ଼ିରେ ଆମେ କ'ଣ କରିବା ନା ମୁଁ ଆକୁ ଟିକେ ସାଇଡ଼୍ କରିକି ରଖିଦେଉଛି ଏଇଠି। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦଉଡ଼ିର ମଝିଆ ମଝିରେ ଏଇଟାକୁ ଦେଇକି ଟିକେ ଅଠା ଦେଇକି ଆମେ ଆକୁ ଏଇଠି ଏମିତି ଜଏଣ୍ଟ କରି ଚାରିପଟେ ଅଠା ଦେଇଦେବା। ଏଇ କାଗଜଟିର ଚାରିପଟେ ଏମିତି ମୁଁ ଅଠା ଦେଇଦେଲି। ଭଲ ଭାବରେ ଅଠା ଟିକେ ଦେଇଦେବେ। ଯଦି ଗ୍ଲୁଗନ୍ ଅଛି ଆପଣଙ୍କ ପାଖରେ, ଗ୍ଲୁଗନ୍ ବି ୟୁଜ୍ କରିପାରିବେ। ଗ୍ଲୁଗନ୍ଟା କଲେ ଆହୁରି ଜଲ୍ଦି ଆମେ ଅଠାଟା ଟିକେ ହେଲ୍ପ ହୁଏ ଆମକୁ। ତ ଏଇଟା ଏମିତି ଆପଣ ଏଇଠି ମଝାମଝିକୁ ଆଣିକିରି ଏଇ ଯେଉଁ ଜିନିଷଟା ଆମେ ମଝିରେ ଲାଗିବା ପାଇଁ ପୁରା ମଝିଆ ମଝି କରିକି ଏମିତି ତାପରେ ଥୋଇଦେବେ। ବାସ୍ ଏଇଟା ଏମିତି ଏଇଟା ହେଇଗଲା ଆମର ସୁନ୍ଦର ଗୋଟେ ରାକ୍ଷୀ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାକ୍ଷୀଟି ହେଇଯାଇଛି। ଏଇଟା ଆମେ ଖୁବ୍ କମ୍ ଖର୍ଚ୍ଚରେ ଘରେ କେତେ ସୁନ୍ଦର ରାକ୍ଷୀଟା ଆମେ ତିଆରି କରିପାରିଲେ। ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଯେହେତୁ ଏଇ ରକ୍ଷାବନ୍ଧନ ସୂତାରେ ହେଇଛି, ତେଣୁକରି ଏଇଟା ଆପଣ ଘରେ ଲଗେଇବା ପାଇଁ ବହୁତ ଭଲ ବି ଲାଗିବ ଏଇଟା। ଦେଖିଲେ କେତେ ସୁନ୍ଦର ରାକ୍ଷୀ ଆମେ ତିଆରି କରିପାରିଲେ। ଖୁବ୍ କମ୍ ସମୟରେ ଘରେ ବସିକି ଆମେ ରାକ୍ଷୀ ତିଆରି କରିପାରିବା। ଏ ଲକଡାଉନ୍ ସମୟରେ ଆମକୁ ବାହାରକୁ ଯାଇକି କିଣିବାକୁ ବି କିଛି ଦରକାର ପଡ଼ିବନି। ରହୁଛି, ଆଶା କରୁଛି ଆପଣମାନେ ନିଶ୍ଚିତ ଏମିତି ଘରେ ଟ୍ରାଏ କରିବେ ରାକ୍ଷୀ ତିଆରି କରିବା ପାଇଁ। ନମସ୍କାର, ଧନ୍ୟବାଦ।